ଜଙ୍ଗଲ କଡ଼ରେ ଥିବା ଏହି ଛୋଟ ଗାଁରେ ଜଣେ ବୁଢ଼ୀମା ଏକୁଟିଆ ରହୁଥିଲେ। ତାଙ୍କର ଏ ଦୁନିଆରେ କେହି ନଥିଲେ। ତାଙ୍କର ପୁରା ଦିନ ନିଜ ବିଲରେ ମିଠା କଖାରୁ ଚାଷ କରିବାରେ ହିଁ ବିତି ଯାଉଥିଲା। ଏହି କଖାରୁ ତାଙ୍କ ଜୀବନର ଏକମାତ୍ର ରୋଜଗାର ଥିଲା। କିନ୍ତୁ ବୁଢ଼ୀମାଙ୍କର ଏହି ଶାନ୍ତି ସବୁଦିନ ଏମିତି ରହିବ କି, କିମ୍ବା ତାଙ୍କ ଜୀବନରେ କୌଣସି ବହୁତ ବଡ଼ ତୋଫାନ ଆସିବାକୁ ଯାଉଛି? ଦିନେ ଜଣେ ଗାଁ ଲୋକ ଆସି କହିଲା, "ବୁଢ଼ୀମା, ତୁମ ବିଲର କଖାରୁ ପୁରା ଗାଁରେ ସବୁଠାରୁ ମିଠା ହୋଇଥାଏ। ଗୋଟିଏ ବଡ଼ କଖାରୁ କାଲି ପାଇଁ ମଧ୍ୟ ରଖିଥିବ।" ବୁଢ଼ୀମା ହସି ହସି ଉତ୍ତର ଦେଲେ, "ହଁ ବାପା, ତୁ ବ୍ୟସ୍ତ ହୁଅନା। ସେଇ କୋଣରେ ଥିବା ସବୁଠାରୁ ବଡ଼ କଖାରୁଟି ମୁଁ ତୋ ପାଇଁ ହିଁ ଲୁଚେଇକି ରଖିବି।" ବୁଢ଼ୀମାଙ୍କ କଖାରୁ ପୁରା ଗାଁରେ ପ୍ରସିଦ୍ଧ ଥିଲା। କିନ୍ତୁ ଏହି ମିଠା କଖାରୁର ବାସ୍ନା କେବଳ ଗାଁ ଲୋକଙ୍କ ପାଖରେ ନୁହେଁ, ବରଂ ଘଞ୍ଚ ଜଙ୍ଗଲର ଅନ୍ଧକାର ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଆଉ ଏବେ ଜଙ୍ଗଲର ଦୁଇଟି ସବୁଠାରୁ ବଡ଼ ବିପଦର ନଜର ବୁଢ଼ୀମାଙ୍କ ବିଲ ଉପରେ ପଡ଼ି ସାରିଥିଲା। ଆଖିର କିଏ ଥିଲେ ସେମାନେ? ଭେଟନ୍ତୁ ଜଙ୍ଗଲର ଏହି ଦୁଇ ଚୋରଙ୍କୁ। ଜଣେ ଏହି ମୋଟା ଓ ଲୋଭୀ ଭାଲୁ, ଯାହାକୁ ପରିଶ୍ରମ କରିବାକୁ ଜମା ଭଲ ଲାଗେନି, ଆଉ ଦ୍ୱିତୀୟ ଏହି ଚାଲାକ ବିଲୁଆ, ଯିଏ ସବୁବେଳେ ଭାଲୁର ଅଇଁଠା ଖାଇବା ଲୋଭରେ ରହିଥାଏ। ଏହି ଦୁହେଁ ମିଶି ବୁଢ଼ୀମାଙ୍କ ପାଇଁ ଏକ ଭୟାନକ ଯୋଜନା ପ୍ରସ୍ତୁତ କରି ସାରିଥିଲେ। ଏବେ ଆଗକୁ କଣ ହେବ? ଚାଲାକ ବିଲୁଆ କହିଲା, "ଭାଲୁ ଦାଦା, ଆହାହା, ବୁଢ଼ୀର କଖାରୁର ବାସ୍ନା ଟିକେ ଦେଖ। ଆଜି ରାତିରେ ତ ଭୋଜି ହେବ ଭୋଜି।" ଲୋଭୀ ଭାଲୁ କହିଲା, "ନିଶ୍ଚୟ ହେବ। ବୁଢ଼ୀ କଖାରୁ ଲୁଚାଇଛି, ମୁଁ ତାକୁ ଖୋଜି ବାହାର କରିବି।" ରାତିର ଅନ୍ଧାରରେ ଯେତେବେଳେ ପୁରା ଗାଁ ଶୋଉଥିଲା, ସେତେବେଳେ ସେଇ ଭାଲୁ ବିଲରେ ପଶୁଥିଲା। ସେ ବିନା ଦୟାରେ ବୁଢ଼ୀମାଙ୍କର ସବୁଠାରୁ ଭଲ ଏବଂ ବଡ଼ କଖାରୁ ଖାଇ ଯାଉଥିଲା। ଏହି ସିଲସିଲା ପ୍ରତି ରାତିର ହୋଇଯାଇଥିଲା। କିନ୍ତୁ ଦୁର୍ବଳ ବୁଢ଼ୀମା କଣ ନିଜର ଏ କ୍ଷତି ଏମିତି ହିଁ ସହିବେ, କିମ୍ବା ସେ କିଛି ପଦକ୍ଷେପ ନେବେ? ସକାଳେ ବୁଢ଼ୀମା କାନ୍ଦି କାନ୍ଦି କହିଲେ, "ହେ ଭଗବାନ, ଏ କେଉଁ ବଣୁଆ ଜନ୍ତୁର ପାଦ ଚିହ୍ନ? ଏ ତ ମୋ ଭଳି ଗରିବର ପେଟରେ ଲାତ ମାରିଦେଲା। ମୁଁ ତ ଏ କଖାରୁ ରାମୁ ପାଇଁ ରଖିଥିଲି। ଏବେ ମୁଁ ତାକୁ କଣ ଜବାବ ଦେବି?" ବୁଢ଼ୀମା ନିରୁପାୟ ଥିଲେ। ତାଙ୍କୁ ବୁଝା ପଡୁନଥିଲା କି ଏହି ଭୟଙ୍କର ଜଙ୍ଗଲୀ ଚୋର ଠାରୁ ନିଜ କଖାରୁ କେମିତି ବଞ୍ଚାଇବେ। କିନ୍ତୁ ବୁଢ଼ୀମାଙ୍କୁ ଜଣା ନଥିଲା କି ଅସଲ ବିପଦ ତ ଏବେ ଆସିବାକୁ ବାକି ଥିଲା। ଏମିତି ଏକ ବିପଦ, ଯାହା ବୁଢ଼ୀମାଙ୍କୁ ସବୁଦିନ ପାଇଁ ରାସ୍ତା ଉପରକୁ ଆଣି ପାରିଥାନ୍ତା। ଜମିଦାର ଆସି କହିଲା, "ଏ ବୁଢ଼ୀ, ଶୁଣ, କାଲି ମୋ ଘରେ ଉତ୍ସବ ଅଛି। ମୋତେ କାଲି ସକାଳୁ ସକାଳୁ ପୁରା ଗୋଟିଏ ଗାଡ଼ି ଭର୍ତ୍ତି କଖାରୁ ଦରକାର। ଦେଇପାରିବୁ?" ବୁଢ଼ୀମା କହିଲେ, "ହଁ ମାଲିକ, ମୋ ବିଲରେ ବହୁତ କଖାରୁ ଫଳିଛି। ମୁଁ କାଲି ସକାଳ ସୁଦ୍ଧା ପୁରା ଗାଡ଼ି ଭର୍ତ୍ତି କରି ପ୍ରସ୍ତୁତ ରଖିବି।" ଜମିଦାର ଧମକ ଦେଇ କହିଲା, "ଠିକ ଅଛି, ଯଦି କାଲି ସକାଳେ କଖାରୁ ନ ମିଳିଲା, ତେବେ ମନେ ରଖିଥା, ମୁଁ ତୋର ଏ ବିଲକୁ ମୋ କବଜାକୁ ନେଇଯିବି।" ଜମିଦାରର ଧମକ ବହୁତ ବଡ଼ ଥିଲା। ବୁଢ଼ୀମାଙ୍କ ପାଇଁ ଏହା ଏକ ସୁଯୋଗ ମଧ୍ୟ ଥିଲା ଏବଂ ଏକ ବହୁତ ବଡ଼ ବିପଦ ମଧ୍ୟ। କିନ୍ତୁ ତାଙ୍କୁ କଣ ଜଣାଥିଲା ଯେ ଆଜି ରାତିରେ ଜଙ୍ଗଲର ସେହି ଦୁଇ ଲୋଭୀ ଜନ୍ତୁ ତାଙ୍କ ବିଲରେ କିଭଳି ତାଣ୍ଡବ ରଚିବାକୁ ଯାଉଛନ୍ତି? ଚାଲାକ ବିଲୁଆ କହିଲା, "ଭାଲୁ ଦାଦା, ଆଜି ତ ବୁଢ଼ୀ ବହୁତ ସାରା କଖାରୁ ଜମା କରି ରଖିଛି। ଗାଡ଼ି ଭର୍ତ୍ତି କରି ନେଇଯିବା।" ଲୋଭୀ ଭାଲୁ ଗର୍ଜନ କରି କହିଲା, "ନିଶ୍ଚୟ, ଆଜି ତ ପେଟ ପୂରେଇ ଖାଇବା, ଆଉ ବାକି ସବୁ ଭାଙ୍ଗିରୁଜି ନଷ୍ଟ କରିଦବା।" ବୁଢ଼ୀର ସବୁ ଖେଳ ଖତମ। ଲୋଭ ସେ ଜନ୍ତୁମାନଙ୍କୁ ଅନ୍ଧ କରିଦେଇଥିଲା। ସେହି ରାତିରେ ସେ ଭୟଙ୍କର ଭାଲୁ ଏବଂ ଚାଲାକ ବିଲୁଆ ବୁଢ଼ୀମାଙ୍କ ବିଲରେ ଏମିତି ତାଣ୍ଡବ ରଚିଲେ, ଯେମିତି କୌଣସି ଭୋକିଲା ରାକ୍ଷସ ଆସିଯାଇଛି। କଣ ପରଦିନ ସକାଳେ ବୁଢ଼ୀମା ଏହି ଧ୍ୱଂସଲୀଳାର କଷ୍ଟ ସହିପାରିବେ? ସକାଳେ ଯେତେବେଳେ ବୁଢ଼ୀମାଙ୍କ ଆଖି ଖୋଲିଲା, ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କର ମାସ ମାସର ପରିଶ୍ରମ, ତାଙ୍କର ସବୁ ସ୍ୱପ୍ନ କୌଣସି ବଣୁଆ ଜନ୍ତୁ ପାଦ ତଳେ ଦଳି ମକଚି ଦେଇଥିଲା। ଏବେ ବୁଢ଼ୀମା ଜମିଦାରକୁ କଣ ଦେବେ? କଣ ଆଜି ବୁଢ଼ୀମାଙ୍କ ବିଲ୍ ସବୁଦିନ ପାଇଁ ଛଡ଼ାଇ ନିଆଯିବ? ବୁଢ଼ୀମା ରାଗରେ କହିଲେ, "ବହୁତ ହୋଇଗଲା। ଆଜି ମୁଁ ସେଇ ବଣୁଆ ଭାଲୁକୁ ଏମିତି ଦଣ୍ଡ ଦେବି କି ତାର ଆସିବାକୁ ଥିବା ସାତ ପୁରୁଷ ଚୋରି କରିବା ଭୁଲିଯିବେ।" ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼େ, ତେବେ ତା ଭିତରୁ ଏମିତି ଏକ ସାହସ ଜନ୍ମ ନିଏ, ଯାହା କୌଣସି ବି ଭୟଙ୍କର ଜନ୍ତୁକୁ ଡରେ ନାହିଁ। ବୁଢ଼ୀମା ବୁଝି ଯାଇଥିଲେ କି ଏବେ କାନ୍ଦିବାର ନୁହେଁ, ବରଂ ସେ ଜଙ୍ଗଲୀ ଚୋରକୁ ପାନେ ଦେବାର ସମୟ ଆସିଯାଇଛି। କିନ୍ତୁ ଜଣେ ଏକୁଟିଆ ବୁଢ଼ୀମା ଏତେ ବଡ଼ ଭାଲୁକୁ କେମିତି ହରାଇବେ? ବୁଢ଼ୀମା ଭାଲୁ ପାଇଁ ଏମିତି ଏକ ଜାଲ ବିଛାଇଥିଲେ, ଯେଉଁଥିରେ ସେ ନିଜେ ଚାଲି ଚାଲି ଆସିବାର ଥିଲା। ଲଙ୍କାଗୁଣ୍ଡ ଆଉ ପିତା ନିମ୍ବ ରସରେ ଏମିତି ଏକ କଖାରୁ ପ୍ରସ୍ତୁତ କଲେ, ଯାହାକୁ ଦେଖି କୌଣସି ଜନ୍ତୁ ଅଟକି ପାରିବେ ନାହିଁ। କିନ୍ତୁ ଏ ଉପାୟ ସତରେ କଣ କାମ କରିବ, କିମ୍ବା ଭାଲୁକୁ ବୁଢ଼ୀମାଙ୍କର ଏ ଚତୁରତା ବିଷୟରେ ଜଣା ପଡ଼ିଯିବ? ବୁଢ଼ୀମା ଜୋରରେ କହିଲେ, "ଆରେ ବାହା, ଏ କଖାରୁ ତ ପୁରା ଫସଲର ରାଜା। ୟାକୁ ମୁଁ କାଲି ଜମିଦାରକୁ ଦେଇ କ୍ଷମା ମାଗିବି। ଆଜି ରାତିରେ ମୁଁ ୟାକୁ ବିଲରେ ହିଁ ଛାଡ଼ି ଦଉଛି। ୟାକୁ କେହି ଖୋଜି ପାଇବେ ନାହିଁ।" ଚାଲାକ ବିଲୁଆ ବୁଢ଼ୀମାଙ୍କ କଥା ଶୁଣି ନେଇଥିଲା ଆଉ ସାଙ୍ଗେ ସାଙ୍ଗେ ଭାଲୁକୁ କହିବାକୁ ଦୌଡ଼ିଲା। ବୁଢ଼ୀମାଙ୍କ ଜାଲ ବିଛା ସରିଥିଲା। ଏବେ ଦେଖିବାର ଥିଲା କି କଣ ଆଜି ରାତିରେ ସେ ଭୟଙ୍କର ଭାଲୁ ଏହି ମୃତ୍ୟୁର କଖାରୁକୁ ଖାଇବ। ଚାଲାକ ବିଲୁଆ ଆସି କହିଲା, "ଦାଦା, ଦେଖନ୍ତୁ, ବୁଢ଼ୀ ସବୁଠାରୁ ବଡ଼ କଖାରୁ ଏଇଠି ରଖିଛି। ବୁଢ଼ୀ କହୁଥିଲା ଏଇଟା ସବୁଠାରୁ ମିଠା।" ଲୋଭୀ ଭାଲୁ ହସି ହସି କହିଲା, "ହା ହା ହା, ବୁଢ଼ୀ କେତେ ବୋକା। ଆଣ, ସେ କଖାରୁ ମୋତେ ଦେ।" ଲୋଭ ମଣିଷ ହେଉ କିମ୍ବା ଜନ୍ତୁ, ସମସ୍ତଙ୍କ ବୁଦ୍ଧି ଉପରେ ସବୁବେଳେ ପରଦା ପକାଇ ଦିଏ। ସେ ଭାଲୁକୁ ସେ କଖାରୁ ନୁହେଁ, ବରଂ ନିଜର ବର୍ବାଦୀ ଦେଖାଯାଉଥିଲା। ଏବେ ଆର ମୁହୂର୍ତ୍ତରେ ଏମିତି କିଛି ହେବାକୁ ଯାଉଥିଲା, ଯାହା ଯାହାର ଭାଲୁ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲା। ଲୋଭୀ ଭାଲୁ କଖାରୁକୁ ଖାଇବା କ୍ଷଣି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା, "ଆ ଆହ, ବଞ୍ଚା, ପାଣି, ପାଣି, ମୋ ପାଟିରେ ନିଆଁ ଲାଗିଗଲା, ମୋ ଜିଭ ପୋଡ଼ିଗଲା।" ବୁଢୀମାଙ୍କ ଉପାୟ କାମ ଦେଲା। ଲଙ୍କାଗୁଣ୍ଡ ଭାଲୁର ପାଟି ଜାଳି ଦେଇଥିଲା। ଆଉ ଯନ୍ତ୍ରଣାରେ ଡେଉଁ ଡେଉଁ ସେ ବୁଢୀମାଙ୍କ ବିଛା ଯାଇଥିବା ଜାଲରେ ଓଲଟା ଝୁଲିଗଲା। ବିଲୁଆ ମଧ୍ୟ ଲାଞ୍ଜ ଜାକି ପଳାଇ ସାରିଥିଲା। ଏବେ ସକାଳେ ଏ ଭାଲୁର କି ଭୟଙ୍କର ପରିଣାମ ହେବ! ସକାଳେ ବୁଢୀମା ଦମ୍ଭର ସହ ଜମିଦାରକୁ କହିଲେ, "ଏଇ ହେଉଛି ସେ ବଣୁଆ ଭାଲୁ। ଜମିଦାର ବାବୁ, ୟାରି ପାଇଁ ହିଁ ମୁଁ ଆପଣଙ୍କୁ କଖାରୁ ଦେଇ ପାରିନଥିଲି।" ସକାଳ ହେଲା ତ ପୁରା ଗାଁକୁ ସେ ଭୟଙ୍କର ଚୋର ମିଳିଗଲା। ଭାଲୁର ଅବସ୍ଥା ଦେଖି ସମସ୍ତେ ବୁଝିଗଲେ କି ବୁଢୀମାଙ୍କ ବିଲରେ ପଶିବାର ପରିଣାମ କଣ ହୋଇଥାଏ। କିନ୍ତୁ କଣ ବୁଢୀମା ଏ ଭୟଙ୍କର ଭାଲୁକୁ ମାରିଦେବେ, କିମ୍ବା ତାକୁ ଏମିତି ଏକ ଦଣ୍ଡ ମିଳିବ ଯାହା ମୃତ୍ୟୁଠାରୁ ବି ଭୟଙ୍କର ହେବ? ଲୋଭୀ ଭାଲୁ କାନ୍ଦି କାନ୍ଦି ନେହୁରା ହେଲା, "ମୋତେ କ୍ଷମା କରିଦିଅ ବୁଢୀମା, ମୋ ପାଟି ବହୁତ ପୋଡୁଛି। ମୁଁ ଆଜି ପରେ ଆଉ କେବେ ବି ଚୋରି କରିବି ନାହିଁ। ମୋତେ ଛାଡ଼ି ଦିଅ।" ବୁଢୀମା କହିଲେ, "ଛାଡ଼ି ତ ମୁଁ ତତେ ଦେବି ଭାଲୁ, କିନ୍ତୁ ମୋ ଫସଲର ଯେଉଁ କ୍ଷତି ତୁ କରିଛୁ, ତାର ଭରଣା ତତେ ହିଁ କରିବାକୁ ପଡିବ।" ବୁଢୀମାଙ୍କ ଦଣ୍ଡ ବହୁତ ନିଆରା ଥିଲା। ଲୋଭୀ ଭାଲୁ, ଯିଏ କେବେ କାମ କରିବାକୁ ଚାହୁଁନଥିଲା, ଆଜି ଝାଳ ବୁହାଇ ବୁଢୀମାଙ୍କ ବିଲ ହଳ କରୁଥିଲା। ସେ ବୁଢୀମାଙ୍କ ଗୋଲାମ ପାଲଟି ଯାଇଥିଲା। କଣ ଏ ଲୋଭୀ ଭାଲୁ ସତରେ ସୁଧୁରି ଯିବ? କିଛି ଦିନ ପରେ ବୁଢୀମା ସ୍ନେହରେ କହିଲେ, "ଦେଖ ଭାଲୁ, ନିଜ ପରିଶ୍ରମର ଫଳ ଚୋରି କଖାରୁ ଠାରୁ ଅଧିକ ମିଠା ହୋଇଥାଏ।" ବୁଢୀମା କେବଳ ନିଜ ବିଲକୁ ବଞ୍ଚାଇଲେ ନାହିଁ, ବରଂ ଗୋଟିଏ ଭୟଙ୍କର ବଣୁଆ ଭାଲୁକୁ ମଧ୍ୟ ପରିଶ୍ରମ କରିବା ଶିଖାଇଦେଲେ। ସତ ହିଁ କହନ୍ତି, ମଣିଷ ପାଖରେ ଯଦି ବୁଦ୍ଧି ଆଉ ସାହସ ଥାଏ, ତେବେ ସେ ଜଙ୍ଗଲର ବଡ଼ରୁ ବଡ଼ ଜନ୍ତୁକୁ ବି ସିଧା କରିପାରିବ।